Good afternoon friends, welcome back to my channel. ତ ଫାର୍ଷ୍ଟ ଥିଙ୍ଗ, ମୁଁ ଆଜି ଗୋଟେ କଥା କହିବାକୁ, ମୋତେ ଗୋଟେ ଖରାପ ଲାଗିଲା ଗୋଟେ ଜିନିଷ। ମୁଁ ଭିଡ଼ିଓ କରିବାର ମାନେ ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଜାଣିଥିବେ ରୂପା ପିଣ୍ଟୁ ଖୁସି, ଯେଉଁ ଆମର ଏକ୍ସପ୍ରେସ୍, ଯେଉଁ ଆମର ଟୋଟାଲ୍ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଯାହାକୁ କହୁଛନ୍ତି, ମାନେ କ'ଣ ତାଙ୍କ ଫ୍ୟାମିଲି ଟିକେ ଡିଷ୍ଟର୍ବାନ୍ସ ହେଇଛି। ତାଙ୍କ ଟିମ୍ ମେମ୍ବର ଯିଏ ଥିଲେ କି ତାଙ୍କର ଭଉଣୀ ଜଣେ ଯିଏ ଥିଲେ, ଗୋଟେ ଭିଡ଼ିଓ ବନେଇଲେ, ତ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଇଛି ତାଙ୍କ ଭିତରେ। ଯାହା ବି ହ୍ୱାଟ୍ ଏଭର୍, ମୁଁ ସେଥିପାଇଁ କିଛି କହିବାକୁ ଚାହୁଁନି। ମାନେ ଆଜି ଗୋଟେ ନ୍ୟୁଜ୍ ଏବେ ଦେଖିଲି ରିସେଣ୍ଟଲି, ଯେଉଁ ଭାସ୍କର ନ୍ୟୁଜ୍, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ଟପିକ୍କୁ ଆଣିକି ହାଇଲାଇଟ୍ କରୁଛି। ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚ୍ୟାନେଲ୍ରେ ବର୍ତ୍ତମାନ ଦେଖୁଛି କେବଳ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ତାଙ୍କ ବିରୁଦ୍ଧରେ, ତାଙ୍କ ଭାଇ ଭଉଣୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ତାଙ୍କର ହାପି ଭାଇ ହଉ କି ଦେବାଶିଷ ଭାଇ ହଉ, କିଏ କାହା ନାଁ କହୁଛନ୍ତି, ସେସବୁ ଏକ୍ସ ୱାଇ ଜେଡ୍ ଯାହା ବି ହଉ, ତାଙ୍କ ବିଷୟରେ ଗୋଟେ ନେଇକି ପୁରା ଗୋଟେ ଡ୍ରାମା ଶୋ ଚାଲିଛି, ପୁରା ଇସ୍ୟୁ ଚାଲିଛି। କ'ଣ ସେ ହାପି ଭାଇ କି ଗୋଟେ କ'ଣ କହିଦେଲେ କି କ'ଣ ଡ୍ରାଇଭର କହିଦେଲେ କି ଗୋଟେ କ'ଣ କହିଲେ, ତୁ ୟୁଟ୍ୟୁବ୍ କରନା କି କରନା। କାହିଁକି ସେ ମନା କରିବ? କ'ଣ ପାଇଁ ମନା କରିବେ? ତାଙ୍କର ତ କୌଣସି ସେମିତି ଅଧିକାର ନାହିଁ ସେ ମନା କରିବା ପାଇଁ। ଯଦି କହିଥିବେ, ଏନି ଯଦି ବି କୌଣସି ଇଣ୍ଟେନସନ୍ ଆସିକି ସେ କହିଦେଇଥିବେ, ମଣିଷ ମାତ୍ରକେ ଭୁଲ ନାହିଁ। ଆପଣ ଥରେ ଛାତିରେ ହାତ ରଖି କହିଲେ, ଲାଇଫ୍ରେ କେବେ ଭୁଲ କରିନାହାନ୍ତି? ଆପଣଙ୍କ ବାପା ମା ଭିତରେ କେବେ ଡିଷ୍ଟର୍ବାନ୍ସ ହେଇନି? ଭାଇ ଭଉଣୀଙ୍କ ଭିତରେ କେବେ ଡିଷ୍ଟର୍ବାନ୍ସ ହେଇନି? କ'ଣ ପୁଣି ସେମାନେ ମିଶି ନାହାନ୍ତି? ତ ସେମାନଙ୍କ ଭିତରେ ଯଦି କିଛି ପର୍ସନାଲ୍ ଡିଷ୍ଟର୍ବାନ୍ସ ହେଇଛି କି ତାକୁ ସେ ମନା କରିଛନ୍ତି କି କ'ଣ ବି, what ever May ବି, ଯେଉଁ କିଛି ବି ହଉ, ତ ସେଟା ଅଟୋମେଟିକାଲି ତାଙ୍କ ଭିତରେ ହେଇଯିବ। ଯଦି ତାକୁ ସେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ତ ତା ତ ପରେ ବି ମୁଁ ଯେତିକି ଜାଣିଛି, ଆଜ୍ ମାଇ ନଲେଜ୍, ମୁଁ ଯେତିକି ଜାଣିଛି, ତାପରେ ପିଣ୍ଟୁ ଭାଇ ତାଙ୍କ ଯେଉଁ ଗାର୍ଡ଼େନକୁ ଆସିକି ଗୋଟେ ଭିଡ଼ିଓ କଲେ ଏବଂ ସେ ତାଙ୍କ ଭଉଣୀ ହଉ, ସେ ହାପି ଭାଇ ହଉ, ଯିଏ ବି ହଉ, ଯିଏ ସବୁ ମାନେ ଅଖାଡ଼ୁଆ ଲାଙ୍ଗୁଏଜରେ ସବୁ ତାଙ୍କୁ ମେସେଜ୍ କରୁଛନ୍ତି, ସମସ୍ତଙ୍କୁ ଆସି କହିଲେ ନା, ଆକ୍ଚୁଆଲି ଆମ୍ ସରି, ମୁଁ ଭୁଲ କରିଛି। ତେଣୁକରି ତାଙ୍କ ଭଉଣୀକି ସେ ବି ଭୁଲ ମାଗିଛନ୍ତି। ଆଉ ତାପରେ ସେ ଯେଉଁ ହାପି କି ଦେବାଶିଷ କି ଯିଏ ଯିଏ ବି ହଉ, ତାଙ୍କ ସବୁ ସେମାନେ ସବୁ ତାଙ୍କୁ ମାନେ ସରି କହିଛନ୍ତି କି ତା ପୁଣି ସେମାନେ ମିଶିକି କରିବା ପାଇଁ, ଭିଡ଼ିଓ କରିବା ପାଇଁ କି ଟିମ୍ କରିକି ଚାଲିବା ପାଇଁ ସେସବୁ ବିଷୟରେ ଡିସ୍କସନ୍ କରୁଛନ୍ତି। ବଟ୍ ଇଏ ସବୁ ଯେଉଁ ଛୋଟ ମୋଟ ଚ୍ୟାନେଲ୍ ହଉ କି ଜେନ୍ୟୁନ୍ ସମସ୍ତେ, ମୁଁ ମୋତେ କହିବାକୁ ଏଇଠି ଖରାପ ଲାଗୁଛି, ମୁଁ ବି ଗୋଟେ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ସକାଳୁ ରାତି ଯାଏଁ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ତାଙ୍କ ଚ୍ୟାନେଲ୍ ଦେଖେ। ତାଙ୍କ ଚ୍ୟାନେଲ୍ରେ ଗୋଟେ ଇନ୍ସପିରେସନ୍ ଅଛି। ମନେ ରଖନ୍ତୁ, ତାଙ୍କ ଚ୍ୟାନେଲ୍ ଗୋଟେ ଇନ୍ସପିରେସନ୍ ଚ୍ୟାନେଲ୍। ସେ ଚ୍ୟାନେଲ୍ ଆପଣ ଦେଖନ୍ତୁ, କିଛି ଶିଖନ୍ତୁ, ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ। ଆପଣ ଭାବୁଛନ୍ତି କି ସେ ଯେଉଁ ଘର କଲା, ସେ ଯେଉଁ ଗାଡ଼ି କଲା, ସେ ଯେଉଁ ଯାହା ବି ଆଜି ତାଙ୍କର ମାନେ ଆଚିଭମେଣ୍ଟ ତାଙ୍କ ଲାଇଫ୍ରେ ଯେଉଁ ହେଇଛି, ସେ ଭାବୁଛନ୍ତି କି ମାନେ ଇଜିଲି ହେଇଯାଇଛି ବୋଲି? ଆପଣ ଭାବୁଛନ୍ତି ସେ ନର୍ମାଲି ଏମିତି ଆସିଲେ, କ୍ୟାମେରା ଧରିଲେ, ଭିଡ଼ିଓ କଲେ, ଭିଡ଼ିଓ ଅପଲୋଡ଼ କରିଦେଲେ, ଆପଣ ଦେଖିଦେଲେ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଇଗଲା? ତାପରେ ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ତାଙ୍କର ବହୁତ ଗର୍ବ ହେଇଗଲାଣି, ଅହଙ୍କାର ହେଇଗଲାଣି। କ'ଣଟା ସେମିତି କଲେ ଗର୍ବ ଅହଙ୍କାର ହେଇଗଲା? ଗର୍ବ ଅହଙ୍କାର କରିବା ବି ଦରକାର। କାହିଁକି ଦରକାର, ତା ରିଜନ୍ ବି ମୁଁ କହୁଛି। ଯେତେବେଳେ ଗୋଟେ ମଣିଷ କଷ୍ଟ କରିକି କିଛି କରିଥାଏ, ଯେତେବେଳେ ପରିଶ୍ରମ କରିକି, କଷ୍ଟ କରିକି କିଛି ଗୋଟେ ଆଚିଭମେଣ୍ଟ କରନ୍ତି ନା, ତାକୁ ଯଦି କିଏ କ୍ଷତି ପହଞ୍ଚାଏ, ସେ ଲୋକର ମୁଣ୍ଡ ବିବ୍ରତ ହେଇଯାଏ, କିଛି ବି କହିପାରେ। ସେଇଟା ହେଉଛି ମଣିଷର ଗର୍ବ। କିନ୍ତୁ ସେ କହିଛନ୍ତି, ତାଙ୍କର ଗର୍ବ ଅନୁଭବରେ ହଉ, ଯେକୌଣସି ଚିନ୍ତାଧାରାରେ ହଉ, ସେ କହିଛନ୍ତି। ବଟ୍ ସେ କହିଲା ପରେ ବି ଭୁଲ ମାଗିଛନ୍ତି। ଏଇଟା ହେଉଛି ମାନବିକତା। ଆପଣ ଯେଉଁ କହୁନାହାନ୍ତି ନା ସେ ଗର୍ବିତ ବୋଲି, ସେ ଗର୍ବିତ ନୁହେଁ, ମୁଁ ଜାଣିଛି। ଆଜ୍ ମାଇ ଏକ୍ସପିରିଏନ୍ସ, ମୁଁ ଫିଲ୍ କରିପାରୁଛି ତାଙ୍କ ମନ ଭିତରେ ଚିନ୍ତାଧାରା। ସେ ଗର୍ବରେ କହିନାହାନ୍ତି, ରାଗରେ କହିଛନ୍ତି, ଚିଡ଼ିକି କହିଛନ୍ତି, ଇରିଟେଟ୍ ହେଇକି କହିଛନ୍ତି। ଆଉ ସେ ଇରିଟେଟ୍ ହେଇକି କହିଛନ୍ତି, ପଛରେ ବି ଅନୁତାପ କରୁଛନ୍ତି ନା, ଆକ୍ଚୁଆଲି ତାଙ୍କର ଭୁଲ। ତାଙ୍କ ଭଉଣୀକୁ ହଉ, ହାପିକୁ ହଉ, ଯାହାକୁ ହଉ, ସେ କହିଛନ୍ତି ଏବଂ ପଛରେ ସେ ଭୁଲ ବି ମାଗିଛନ୍ତି। ସେଇ କଥାଟାକୁ ଏତେ ମାନେ ଏତେ ମାତ୍ରାରେ ସ୍ପ୍ରେଡ୍ କରାଯାଉଛି, ମାନେ ଯେମିତି ତାଙ୍କ ଲାଇଫ୍ର ସବୁ ଆଚିଭମେଣ୍ଟ ଗୁଡ଼ା ପୁରା ଜିରୋ କରିଦେବି କି ଆପଣ। ଏତେ ନେଗେଟିଭ୍ ମାନେ ଆପଣଙ୍କ ମାଇଣ୍ଡରେ ଆସୁଛି କେମିତି? ଜଣେ ଆମର ବଡ଼ ଭାଇ ହଉ, ସାନ ଭାଇ ହଉ, ଯିଏ ବି ହଉ, ଜଣେ ଭାଇ ଭାଉଜ ତାଙ୍କର କି ତାଙ୍କର ଆମ ସେ ଯେଉଁ ଯିଏ ବି ହଉ, ଝିଅଙ୍କୁ ନେଇକି ତାଙ୍କ ଫ୍ୟାମିଲି ଭିଡ଼ିଓ, ତାଙ୍କ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ନେଇକି ସେ ଭିଡ଼ିଓ କରୁଛନ୍ତି ସକାଳୁ ରାତି ଯାଏ। ତାଙ୍କ ଭିଡ଼ିଓ ଅପଲୋଡ଼ ହେବାର 5 ମିନିଟ୍ସ ଭିତରେ 50,000 ଭ୍ୟୁଜ୍ ପଳାଉଛି। ଆପଣ ଭାବୁଛନ୍ତି ଯେଉଁମାନେ ଦେଖୁଛନ୍ତି ସବୁ ସବୁ ବୋକାଚୋଦା? ହାଁ, ମଣିଷ ମାତ୍ରକେ ଭୁଲ ହୁଏ। ଆଉ ଯଦି ସେ ଇନକେସ୍ କିଛି ଭୁଲ କରିଛନ୍ତି, ସେ ଭୁଲର କ୍ଷମା ଅଛି। ସେ ଅଲରେଡ଼ି ନିଜେ ଭୁଲ କ୍ଷମା ମାଗି ନେଇ ସାରିଛନ୍ତି। ତେଣୁକରି ତାଙ୍କୁ ଆଉ ରୋଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ସେ କୌଣସି ଏତେ ବଡ଼ ଭୁଲ କରିଦେଇନାହାନ୍ତି ଆଜ୍ଞା, ଆପଣଙ୍କ ଗୋଡ଼ ତଳେ କୁଟା କାମୁଡ଼ିକି ପଡ଼ିବେ, ଭୁଲ ମାଗିବେ। କହିଦେଇଛନ୍ତି, ଚିଡ଼ିକି ଟିକେ କହିଦେଇଛନ୍ତି, ତାପରେ ସେ ନିଜ ଭୁଲ ନିଜେ ମାନି ଯାଇଛନ୍ତି। ଭାଇ, ଭାସ୍କର ନ୍ୟୁଜ୍ ଧନ୍ଦା କିଛି ନାହିଁ। ଧନ୍ଦା କିଛି ନାହିଁ ଭାଇ। ଭାସ୍କର ନ୍ୟୁଜ୍ ତାକୁ ଆସିକି ଅପଲୋଡ଼ ତା ଭିଡ଼ିଓ କଲାଣି। ମାନେ ସେମାନେ ଆପଣ ତାଙ୍କ ଲାଇଫରେ ତାଙ୍କୁ ବଞ୍ଚେଇ ଦେବେନି ନା କ'ଣ? ଯାହା ଆଜି ସବୁ ସେ ଗୋଲ୍ ଆଚିଭମେଣ୍ଟ କରିଛନ୍ତି, ଆପଣ ତାଙ୍କୁ ୱିଦିନ୍ ସେକେଣ୍ଡରେ ଜିରୋ କରିଦେବା ପାଇଁ ଚାହିଁଛନ୍ତି। ଆପଣ ଏକୁଟିଆ ରାଜ କରିବେ ନା କ'ଣ ଭାଇ? ସିଏ ବଞ୍ଚିବେ, ତମେ ବଞ୍ଚିବ, ଆମେ ବଞ୍ଚିବା, ସମସ୍ତେ ବଞ୍ଚିବା ଦରକାର। ଆପଣ ଭାବୁଛନ୍ତି ସିଏ ଏକୁଟିଆ ମାନେ ୟୁଟ୍ୟୁବ୍ କରିକି ପଇସା ଇନକମ୍ କରୁଛନ୍ତି, ଆପଣ କରୁନାହାନ୍ତି? ସମସ୍ତେ କରୁଛନ୍ତି ଆଜ୍ଞା। ସମସ୍ତେ ପଇସା ପାଇଁ କରୁଛନ୍ତି। ସମସ୍ତେ ୟୁଟ୍ୟୁବ୍ କରିକି ପଇସା ଇନକମ୍ କରୁଛନ୍ତି। ତାଙ୍କର ପାୱାର ଦେଖିଲେ, ତାଙ୍କର ଭିତରେ ଥିବା ଯେଉଁ ଇଣ୍ଟରନାଲ୍ କ୍ୱାଲିଟି ସିଏ ଆପଣଙ୍କୁ ଦେଖେଇଲେ, ତ ତାଙ୍କ ସେ ରୋଜଗାର କଲେ। ଆପଣ ଆପଣଙ୍କ ଇଣ୍ଟରନାଲ୍ କ୍ୱାଲିଟି ଶୋ କରନ୍ତୁ, ପବ୍ଲିକ୍ ଦେଖିବେ। ପବ୍ଲିକକୁ ଭଲ ଲାଗିଲେ ଆପଣଙ୍କ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଲେ ଆପଣ ବି କାଲିକା ଦିନରେ ସ୍ପ୍ରେଡ୍ କରିବେ। ଗୋଟେ ଜଣକୁ ଏମିତି ନେଗେଟିଭ୍ ଇନପୁଟ୍ କରିକି ତା ଲାଇଫକୁ ହାରାସମେଣ୍ଟ କରିବାର ଉଦ୍ଦେଶ୍ୟ କ'ଣ? ମୋର ତ ଲାଇଫରେ କେବେ ତାଙ୍କ ସାଙ୍ଗରେ ଦେଖା ହେଇନି। ଥରିଏ ଯାଇଥିଲି ଭଦ୍ରକ, ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଗୋଟେ କ'ଣ ଯାହା ବି ହଉ, ସେ ତାଙ୍କ ସହିତ ମୋର ଦେଖା ହେଇପାରିଲାନି, ବଟ୍ ଫେରି ଆସିଥିଲି। ତାଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ କି ତାଙ୍କ ସହିତ ମୋର କୌଣସି ବନ୍ଧୁତ୍ୱ ବି ନାହିଁ। ନା ସିଏ ମୋତେ ଚିହ୍ନିଛନ୍ତି, ନା ମୁଁ ତାଙ୍କୁ ଚିହ୍ନିଛି। କିନ୍ତୁ ଏତିକି ସୋସିଆଲ ମିଡ଼ିଆ ଆମକୁ ଚିହ୍ନେଇ ଦେଇଛି। ସିଏ ତ ମୋତେ ଚିହ୍ନେ, ବଟ୍ ମୁଁ ତାଙ୍କୁ ଚିହ୍ନିଛି। ମୁଁ ତାଙ୍କ ଭିଡ଼ିଓ ବହୁତ ପସନ୍ଦ କରେ ଏବଂ ତାଙ୍କୁ ସକାଳୁ ରାତି ଯାଏଁ ବହୁତ ଦେଖେ। ମୁଁ ଗୋଟେ ତାଙ୍କର ବହୁତ ବଡ଼ ଫ୍ୟାନ୍। ଫ୍ୟାନ୍ ବୋଲି ମୁଁ ତାଙ୍କ ସପୋର୍ଟର କଥାବାର୍ତ୍ତା କରୁଛି ତା ନୁହେଁ, ମୁଁ ନ୍ୟାୟ କଥା କହୁଛି। ଆପଣ ଚିନ୍ତା କରନ୍ତୁ, ଆପଣ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଜି ସେ ଯାହା ବି କରୁଛନ୍ତି, ଏଇ ୟୁଟ୍ୟୁବରୁ କରୁଛନ୍ତି। ଅଳ୍ପ ହଉ ବହୁତ ହଉ, ତାଙ୍କ ଲାଇଫରେ ସକ୍ସେସ୍, ଲାଇଫରେ ଗୋଲ୍ ସବୁ କିଛି ଆଚିଭମେଣ୍ଟ କରୁଛନ୍ତି। ଆଉ ଆପଣ ତାକୁ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ଘଣ୍ଟାରେ ଭାବୁଛନ୍ତି ବର୍ବାଦ କରିଦେବା ପାଇଁ। କାହିଁକି ଏତେ ହିଂସା, କ'ଣ ପାଇଁ? ଆପଣ ଆପଣ ଲାଇଫରେ କରନ୍ତୁ, ସେତିକି ବଡ଼ ଗୋଲ୍ ଆଚିଭମେଣ୍ଟ କରନ୍ତୁ, ତାପରେ ଚିନ୍ତା କରିବେ କେତେ କଷ୍ଟ, କେତେ ପରିଶ୍ରମ, କେତେ ମେହନତ କଲା ପରେ ସେ ଜାଗାରେ ସେ ପହଞ୍ଚିଛନ୍ତି। ଥରେ ଚିନ୍ତା କରନ୍ତୁ। ଦୟା କରିକି ତାଙ୍କ ନାଁରେ କୌଣସି ଖରାପ ଭିଡ଼ିଓ ଅପଲୋଡ଼ କରନ୍ତୁନି। ଭାଷା, କମେଣ୍ଟ ସଙ୍ଗତରେ ରଖି କଥାବାର୍ତ୍ତା କରନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ଲାଇଫକୁ ବଞ୍ଚିବାକୁ ଚାହାନ୍ତି, ତାଙ୍କୁ ବଞ୍ଚିବାକୁ ଦିଅ। ଆପଣ ଆପଣଙ୍କ ଭିଡ଼ିଓ କରନ୍ତୁ, ସେ ତାଙ୍କ ଭିଡ଼ିଓ କରନ୍ତୁ। ଆପଣଙ୍କୁ ପସନ୍ଦ ଆସିଲେ ଦେଖନ୍ତୁ, ପସନ୍ଦ ନ ଲାଗିଲେ ନ ଦେଖନ୍ତୁ। ଦୟା କରିକି କାହାକୁ ତଳକୁ ଟାଣିକି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ। ହିମ୍ମତ ଅଛି, ଦମ୍ ଅଛି, ନିଜେ କରିକି ଦେଖ।